ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନୁ ଆପଣଙ୍କୁ ସ୍ୱାଗତ କରୁଅଛି ଆମ ରୋଷେଇ ଘରକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁନାରେ ଲିମ୍ବ ଫୁଲ ପିଠାଉ। ଏହିପରି ଟେଷ୍ଟି ପିଠାଉ ଖାଇବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଏହିପରି ପିଠାଉ କିପରି ଘରୋଇ ସାମଗ୍ରୀରେ ବନେଇ ପାରିବା। ସେଥିପାଇଁ ମୁଁ ରଖିଥିଲି କିଛି ସାମଗ୍ରୀ: ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କଲର୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ ବେସନ, ଗୋଟେ କପ୍ ଚାଉଳ ଚୁନା ଆଉ କିଛି ଲିମ୍ବ ଫୁଲ। ଆମେ ଏବେ ପେଷ୍ଟ ପ୍ରସ୍ତୁତ କରିବା। ଗୋଟେ ବଡ଼ ବାଉଲରେ ଆମେ ରଖିଥିବା ଲିମ୍ବ ଫୁଲ, ଗୋଟେ କପ୍ ଚାଉଳ ଚୁନା ଆଉ ଗୋଟେ କପ୍ ବେସନକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ରଖିଥିବା ମସଲାକୁ ମଧ୍ୟ ସେଥିରେ ମିକ୍ସ କରିଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହୋଇଗଲା ପରେ ସେଥିରେ ଆମେ ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରିଦେବା। ଧ୍ୟାନ ଦେବେ ଦର୍ଶକ ବନ୍ଧୁମାନେ, ଯେମିତିକି ପେଷ୍ଟଟି ବେଶୀ ମୋଟା କି ପତଳା ନ ହୁଏ। କିନ୍ତୁ ଆମ ପେଷ୍ଟଟି ବେଶୀ ମୋଟା ହୋଇଯାଇଛି, ସେଥିରେ ଆମେ ଆଉ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ଆମ ପେଷ୍ଟଟି ଏବେ ରେଡ଼ି ହୋଇଯାଇଛି। ପେଷ୍ଟଟିକୁ 2ରୁ 5 ମିନିଟ୍ ଢାଙ୍କି ରଖିଦେବା। ସେଥି ଭିତରେ ଆମେ ଏବେ ତାୱା ଗରମ କରି ସେଥିରେ ତେଲ ଗରମ କରିଦେବା। ତା ମଧ୍ୟରେ ଆମର 2ରୁ 5 ମିନିଟ୍ ହୋଇଯାଇଥିବ। ଏବେ ତେଲ ଗରମ ହୋଇଯାଇଛି, ଆମର ପେଷ୍ଟ ବି 2ରୁ 5 ମିନିଟ୍ ରଖିଦେଇଥିଲେ। ଏବେ ଆମେ ଚାଲନ୍ତୁ ଛୋଟ ଛୋଟ ଗୋଳା କରି ପେଷ୍ଟଟିକୁ ତାୱାରେ ବରା ପରି ତାରିଦେବା। ସେହିପରି ଅନ୍ୟ ପେଷ୍ଟକୁ ମଧ୍ୟ ବରା ପରି ତାୱାରେ ତାରିଦେବା। ଦେଖନ୍ତୁ, ଆମର ପିଠଉଟି କେମିତି ଗୋଲ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମ ପିଠାର ଟିକେ ଟିକେ କଲର୍ ଆସିଲାଣି। ତାକୁ ଏବେ ଆମେ ଓଲଟାଇ ଦେବା। ପିଠାକୁ ଏବେ ଆମେ ଆଉ 5 ମିନିଟ୍ ମିଡ଼ିଲ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମର 5 ମିନିଟ୍ ହୋଇ ଆମ ପିଠାର ମଧ୍ୟ କଲର୍ ଟିକେ ଟିକେ ହୋଇ ଆସିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏବେ ଆମର ଲିମ୍ବ ଫୁଲ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏହି ପିଠାଟି ଲଞ୍ଚରେ ଖାଇବା ପାଇଁ। ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଏହି ପିଠାଟି କେମିତି ଲାଗୁଛି, ଘରେ ପ୍ରସ୍ତୁତ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।